ଅଞ୍ଚଳର ଏକ ଚର୍ଚ୍ଚିତ କବି ସିପୁନ ଜେନା। ଆଉ ମୋ ହାତରେ ତାଙ୍କର ବହି ଭଉରୀ। କାହିଁକି କେଜାଣି ଖୁବ୍ ଇଚ୍ଛା ହେଲା ସିପୁନର ଏ ଶୂନ୍ୟତା କବିତା ପଢ଼ିବାକୁ। ଶୂନ୍ୟକୁ ଚାହିଁ ଦେଇ ଦୁଇ ଟୋପା ଲୁହ ବହାଇ ଦେଲେ ମନଟା ହାଲକା ହେଇପାରେ, କିନ୍ତୁ ଶୂନ୍ୟତାକୁ ପୂରଣ କରିପାରେନି। ହୃଦୟର ଯନ୍ତ୍ରଣାକୁ ପ୍ରଶମିତ କରିବାକୁ ପ୍ରତି ମୁହୂର୍ତ୍ତରେ ଛଳନା କରିଚାଲିଛି ନିଜ ସହ। ମରିଚିକା ପଛରେ ଧାଇଁ ଧାଇଁ ଯାହା ହାତ ପାଆନ୍ତାରେ, ଯିଏ ମୋର ପ୍ରାପ୍ୟ ନୁହେଁ ତଥାପି ଆପଣେଇବାକୁ ବାଧ୍ୟ ହୁଏ। ପରିଚୟର ସନ୍ଧାନରେ ନିଜକୁ ପଚାରିଛି ବାରବାର, ପ୍ରତ୍ୟୁତ୍ତର ପାଇଛି ଛଳନାର ମୁକ୍ତ ଚିତ୍କାର। ସମୟ ସହ ତାଳ ନ ଦେଇ ଠକିବାର ପ୍ରୟାସରେ ଠକି ଯାଇଛି ନିଜ ପାଇଁ ନିଜେ, ଆଉ ଖୋଜି ଖୋଜି ପାଇଛି ସମୟର ତୁଚ୍ଛ ଅଭିଶାପ। ପ୍ରଗଳ୍ଭତାରେ ବୁଡ଼ି ରହି ମନର ଉତ୍ତାଳ ଗର୍ଭରେ ହଜେଇ ଦେଇଛି ସମୟର ମୂଲ୍ୟ। ଆଡ଼ ଆଖିରେ ବି ଆଜି ଚାହିଁପାରୁନି ଅତୀତର କରାଳ କର୍ମ ରାଶିକୁ, ଆଉ ପ୍ରତି ମୁହୂର୍ତ୍ତ ସାଜି ଯାଇଛି ମୋ ପାଇଁ ଶୂନ୍ୟତା।